ହେ ଗାଇସ୍, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ଆଇ ହୋପ୍ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଭିଡ଼ିଓ ଆଜି ଇଣ୍ଟରେଷ୍ଟିଂ ହେବାର ଅଛି, ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ହଁ ନା, ଆଜି ଘର ଛାଁ ହେବ, ମାନେ ସଦାବେଳେ ଆପଣମାନେ ଦେଖିଥିବେ, ମାନେ ବିଡ଼ାରେ ସଦାବେଳେ ଘର ଛାଁ ହେଉଛି। ଧାନ ଯୋଗାଇଟିନା ଆଣିଲା ପରେ, ଯେଉଁ ଚାଷ କଲା ଗଲା ପରେ ଯେଉଁ ଅଣାଯାଏ ବିଡ଼ା, ଆପଣମାନଙ୍କୁ ଏଥର ଦେଖେଇ, ମାନେ ତାଳ ଯେଉଁ ଗଛର ଯେଉଁ ବରଡ଼ା, ତାଠାରେ କେମିତି ଘର ଛାଆନ୍ତି ଆପଣମାନଙ୍କୁ ଆଜି ଦେଖେଇ। ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ହେଲା ଏଇନା ବରଡ଼ା ଆପଣମାନେ ସମସ୍ତେ ଦେଖିପାରୁଥିବେ। ବର୍ତ୍ତମାନ ତାଳ କୁଡ଼ା ହୱାଡ଼ ଅଣା ହେଉଛି, ରଖାଯାଇଛି ଏଇଟା। ବର୍ତ୍ତମାନ ଏଇନା ପୁରେଇକିନା ଇଏ କରିବାର ଅଛି, ତ ବର୍ତ୍ତମାନ ଏଇନା ତାଳ କୁଡ଼ା ଅଣା ହେଉଛି, ଦେଖିପାରୁଥିବେ। ନଟା କୃଷିରେ ଦେଖି କେତେ ସମୟ ଯାଏ ଖାଇନା ସାର ଯେଉଁ କେତେଟାରେ, ଅଧଘଣ୍ଟା ଟାଇମ୍, ଅଧଘଣ୍ଟା ନାହିଁ 20 ମିନିଟ୍ ହେଲା, 10 ମିନିଟ୍ ଯାଏ, 5 ମିନିଟ୍। ହଁ ଠିକ୍ ଅଛି, ଦେଖିବା କେତେ ରହିଲା ଟାଇମ୍। 24 5 ମିନିଟ୍ରେ ଖତମ୍, ବେଗେ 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 5 ମିନିଟ୍, 4 ମିନିଟ୍। ବର୍ତ୍ତମାନ 4 ମିନିଟ୍ରେ ସରିଗଲା। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିପାରୁଥିବେ, ତାଳକୁଟ ଏଇନା କାଟା ଯାଉଛି ପନିକି ପଟେ। ବର୍ତ୍ତମାନ ତାପରେ ଏଠୁ ଫୁଡ଼ା ଯିବ, ଆପଣମାନଙ୍କୁ ହିଁ ଦେଖେଇବି, ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ, ଘର କେମିତି ତିଆରି ହେବ ମାନେ ଇଏରେ। ବର୍ତ୍ତମାନ ଏଇନା ଘର ଉପରକୁ ଉଠୁଛି ପଦ୍ମନ, ମାନେ ଘର ଛାଞ୍ଜିବ, ବଡ଼ଟା ଫୁଡ଼ା ସବୁ ସରିଲାନି, ଏଇନା ଖାଲି ଇଏ କରାଗଲା, ବଡ଼ଟା ଗୋଟେ ଘର ଛାଞ୍ଜିବ ଏଇନା, ମାନେ ଏଠି ଗାଈ ଗୋରୁ ରହିବା ପାଇଁ ଦେଖିପାରୁଥିବେ ସବୁ, ମାନେ ଷ୍ଟାର୍ଟ ହିଁ ହେଲାନି, ଅଧା ବି ସରିଲାନି କାମ। ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ବର ମାନେ ଯେଉଁ ବଡ଼ଟା ଘର ଛାଁ ଥିଲା ସରି ସାରିଲାନି। ବର୍ତ୍ତମାନ ଏଇଖଣା ନାଳବାଡ଼ ଆସିଛି, ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ କେମିତି ଲାଗିଲା, ଆପଣମାନେ ସମସ୍ତେ କମେଣ୍ଟ କରିବେ ଭାଇ, ଚାଲନ୍ତୁ ଭଲସେ ଦେଖେଇ ଦେଉଛି ଆପଣମାନଙ୍କୁ। ପାଖରେ ଅଛି ଦେଖିପାରୁଥିବେ ସବୁ, ବର୍ଷା ଆଜି ହେଇଥିଲା ବି, ବହୁତ ପାଣି ବି ଯାଉଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଭାଇ, ଆପଣମାନେ ସମସ୍ତେ କମେଣ୍ଟ କରିବେ କମେଣ୍ଟ ବକ୍ସ ପରେ। ଆପଣମାନେ କେହି ସବସ୍କ୍ରାଇବ୍ ହିଁ କରୁନାହାନ୍ତି, ମୁଁ ଯେତେ ଥର କହିଲେ ବି, ଚାଲନ୍ତୁ ଏଥର ନେକ୍ସଟ ଭିଡ଼ିଓରେ ଆପଣମାନେ ଭାଇ ସମସ୍ତେ ସବସ୍କ୍ରାଇବ୍ ହିଁ କରିଥିବେ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଟେକ୍ କେୟାର୍, ବାଏ ବାଏ।